ସରସ୍ୱତୀ ଶିଶୁ ମନ୍ଦିରରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା କୁନି ପୁଅଟି ସାଧାରଣ ଜ୍ଞାନ ପରୀକ୍ଷାରେ 50ରୁ 49 ନମ୍ବର ରଖିଲା। ସେ ଜାଣିପାରୁନଥିଲା ଯେ ତାର ଗୋଟିଏ ନମ୍ବର କମିଗଲା କାହିଁକି। ମା ସ୍କୁଲକୁ ଯାଇ ତାର ପରୀକ୍ଷା ଖାତା ଦେଖି ଜାଣିଲେ ସେ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଲେଖିଛି। ପ୍ରଶ୍ନଟି ଥିଲା, କେଉଁ ପରିବାର ସୁଖୀ ପରିବାର? ବନ୍ଧନୀରେ ଥିଲା ବଡ଼, ଛୋଟ, ମଧ୍ୟମ। ପୁଅ ଉତ୍ତରରେ ଲେଖିଥିଲା ବଡ଼। ମା ପୁଅକୁ ପଚାରିଲେ, ଛୋଟ ନ ଲେଖି ବଡ଼ ଲେଖିଲୁ କାହିଁକି? ପୁଅ ଉତ୍ତର ଦେଲା, ମା, ତୁମେ ସେଦିନ ଆମ ପଡ଼ୋଶୀ ଆଣ୍ଟିଙ୍କୁ କହୁନଥିଲ ତୁମେ ମୋତେ ଆଉ ମୋ ବଡ଼ ଭାଇକୁ ଖୁବ୍ କଷ୍ଟରେ ବଡ଼ କରିଛ ବୋଲି? ତୁମକୁ ସାହାଯ୍ୟ କରିବା ପାଇଁ ତୁମ ପାଖରେ କେହି ନଥିଲେ ବୋଲି। ପୁଣି କହୁଥିଲ, ଗାଁରୁ ଯଦି ମୋ ଜେଜେ, ଜେଜେମା, ଦାଦା କିମ୍ବା ପିଇସି ଆସି ତୁମକୁ ସାହାଯ୍ୟ କରିଥାନ୍ତେ ତାହେଲେ ଆମେ ଏତେ କଷ୍ଟ ସହି ନଥାନ୍ତେ ବୋଲି। ସେଇ କଥାକୁ ମନେ ପକାଇ ମୁଁ ଶୂନ୍ୟ ସ୍ଥାନରେ ବଡ଼ ଲେଖିଦେଲି। ବାସ୍। ମାଙ୍କ ପାଟି ଚୁପ୍।